ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଆଉ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମ ରାଷ୍ଟ୍ର ଆଜ୍ଞା ଗଣତନ୍ତ୍ର ରାଷ୍ଟ୍ର, ଏଠି ଗଣ ମୁଖ୍ୟ ଆଉ କେହି ନାହିଁ। ଭୋଟ ମାଧ୍ୟମରେ ଏଠି ସରକାର ଗଠନ ହୁଏ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସବୁ ରାଜନୈତିକ ଦଳର ନଜର ଏଇ ଭୋଟ ଉପରେ। ଆସନ୍ତା ଇଲେକ୍ସନରେ ଏ ପଞ୍ଚାୟତର 50% ଭୋଟ ଯେମିତି ଆମ ଦଳକୁ ଯିବ। ଦେଖ ଦଣ୍ଡପାଣି ବାବୁଙ୍କ ଉପରେ ଉପରୁ ପ୍ରେସର ଅଛି, ଦଳ ପାଇଁ ପକେଟ୍ ଭୋଟ ଦରକାର। 5 ବର୍ଷରେ ଥରେ ନିର୍ବାଚନ ଆସିଗଲେ ବଦଳିଯାଏ ସାଧାରଣ ଜନତାଙ୍କ ଜୀବନ ଚିତ୍ର। ସାନ୍ତଙ୍କ ଆଗରେ ଶପଥ କରିକି କହ, ସାନ୍ତଙ୍କ ଦଳକୁ ହିଁ ଭୋଟ ଦେବୁ। ଧର୍ମ ଧର୍ମ ମଧ୍ୟରେ ଆଉ ଜାତି ଜାତି ମଧ୍ୟରେ ବିବାଦ ସୃଷ୍ଟି କରିବା ଏଇ ରାଜନେତାମାନଙ୍କର ପୁରୁଣା ନୀତି। ସଂଖ୍ୟାର ମେଜିକ ବଦଳେଇ ଦିଏ ରାଜନୀତିର ହିସାବ ନିକାଶ। ନିର୍ବାଚନରେ ରକ୍ତ ରକ୍ତକୁ ଚିହ୍ନେ ନା, ଚିହ୍ନେ ଦଳକୁ ଆଉ ଦଳୀୟ ଚିହ୍ନକୁ। ବିପ୍ଳବ ତା ଘରର ଗୋଟେ ପଟରେ ଚକରେ ରାଳ ଦେଇ ସଜେଇକି ରଖିଛି, ଯାହା ଲାଗୁଛି ତା ଶ୍ୱଶୁର ଦଳର ଚିହ୍ନ ପ୍ରଚାର କରୁଛି। ଏଇ ଭୋଟ କେବଳ ଦିଏ ମିଛ ପ୍ରତିଶ୍ରୁତି ଆଉ ନେଇଯାଏ ସାଧାରଣ ଭୋଟରର ସବୁ କିଛି। ଭୋଟ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନଗଣର ଭୂମିକା।